ଅଖାରେ ପିଲେ ଗୋଟେ ଚୁଲି ମୁଣ୍ଡରେ କ'ଣ କରୁଛି ଦେଖ। ଭଜା କରିବା କ'ଣ କରିବା? ଭାଜିବନି? ଭାଜୁନି। ଏଇଟା ହେଲା ମନେ ନାହିଁ ମାଛଟା ମହୁରା। ଏଇଟା ଖୋଲ। କେରାଣ୍ଡି ମହୁରାଡି ଏଇଟା ମହୁରାଡି ଖାଲି ଏଇଟା କେରାଣ୍ଡି ମହୁରାଡି ସବୁ ମିଶା। ଦେଖ ଆମର ଦାବା ବଇଛି ଆଉ ଦେଖ ଭାଜିଆ ଲୋକ ବଇଛନ୍ତି। ବିନା ଲୁଣ ହଳଦୀ ଗୋଳି ଯାଇନି କିନ୍ତୁ ମାଛ ଭାଜିବାକୁ ରେଡି। ହଳଦୀ ପକେଇବି ଏତିକି ନା ଏତିକି ଆଉ ଟିକେ ପଇଲା ଲୁଣ ପଇଲା ଏତିକି ନା। ତାକୁ ଘଣ୍ଟା ହବନି କି? ଆମ ଟାୱାର ତେଲ ବୁଡ଼ିଗଲା। ଇଏ ଯେମିତି ହଉଛି ଆଟ ପୁରେଇକି ଗୋଟେ କଣ୍ଟା ଖାଇଦବ। ଏତିକି ହଳଦୀ ନା ଆଉ ଟିକେ ପକେଇଦେଲେ ଆଉ ଟିକେ ପକାଅ। ଆମ ଭଜା ସରିନି, ଭଜା ସରିଲେ ଆଇବ ଖାଇବା।